ନମସ୍କାର। ଆସନ୍ତୁ, ଆଜି ଗୋଟେ ବହୁତ ଜରୁରୀ କଥା ଜାଣିବା। କେଉଁମାନଙ୍କ ପାଇଁ ହାଇବ୍ରିଡ୍ ସୋଲାର ସିଷ୍ଟମ ଏକଦମ ଠିକ୍ ଆଉ କେଉଁମାନଙ୍କ ପାଇଁ ଏଇଟା କେବଳ ଟଙ୍କା ନଷ୍ଟ। ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ବୁଝିବା। ଆପଣ ବଜାରରେ ଏକଥା ବହୁତ ଶୁଣିଥିବେ, ହାଇବ୍ରିଡ୍ ହିଁ ସବୁଠୁ ବେଷ୍ଟ। କିନ୍ତୁ ଯେତେବେଳେ ବି କେହି ଏମିତି କହେ, ସେତେବେଳେ ଟିକେ ସାବଧାନ ହୋଇଯିବା ଦରକାର। କାହିଁକି? ଆସନ୍ତୁ ଜାଣିବା। କାରଣ ବେଷ୍ଟ ବୋଲି କୌଣସି ଜିନିଷ ନାହିଁ ଯାହା ସମସ୍ତଙ୍କ ପାଇଁ ଫିଟ୍ ହେବ। ଯାହା ଜଣକ ପାଇଁ ଭଲ, ତାହା ଅନ୍ୟ ଜଣକ ପାଇଁ ହୁଏତ ଆଦୌ କାମରେ ଆସିନପାରେ। ସୋଲାର ସିଷ୍ଟମ ବାଛିବାଟା ସମ୍ପୂର୍ଣ୍ଣ ଭାବେ ନିଜର ଆବଶ୍ୟକତା ଉପରେ ନିର୍ଭର କରେ। ତେଣୁ ଆଜିର ଏ ଆଲୋଚନା ସିଧାସଳଖ ଟଙ୍କା ବଞ୍ଚାଇବାରେ ସାହାଯ୍ୟ କରିବ, ଯାହାଫଳରେ ଭୁଲ ନିଷ୍ପତ୍ତି ନେବାରୁ ବଞ୍ଚିହେବ। ଠିକ୍ ଅଛି, ତେବେ ଆସନ୍ତୁ ଆରମ୍ଭ କରିବା। ସବୁଠୁ ପ୍ରଥମେ ଆମକୁ ଏଇଟା ବୁଝିବାକୁ ପଡ଼ିବ ଯେ ହାଇବ୍ରିଡ୍ ସିଷ୍ଟମର ଅସଲ କାମଟା କ'ଣ। ଏଇଟା ଜାଣିଗଲେ ହିଁ ଅଧା କନଫ୍ୟୁଜନ୍ ଦୂର ହୋଇଯିବ। ସରଳ ଭାଷାରେ କହିଲେ, ହାଇବ୍ରିଡ୍ ସୋଲାର ସିଷ୍ଟମର ମୁଖ୍ୟ କାମ ହେଲା ଯେତେବେଳେ ଲାଇନ୍ ପଳେଇବ, ସେତେବେଳେ କିଛି ଜରୁରୀ ଜିନିଷ ଚଲେଇବା ପାଇଁ ବ୍ୟାକଅପ୍ ଦେବା। ବାସ୍, ଏତିକି। ଏହାଠୁ ବେଶୀ କିଛି ଆଶା କରିବାଟା ହିଁ ଭୁଲ। ଆଉ ଏଇଠି ହିଁ ସବୁଠୁ ବଡ଼ ଭୁଲ ବୁଝାମଣା ହୁଏ। ଲୋକେ ଭାବନ୍ତି, ଆରେ, ହାଇବ୍ରିଡ୍ ଲଗେଇଦେଲେ ତ 24 ଘଣ୍ଟା ଲାଇନ୍, ପୁରା ଘର ଚାଲିବ। କିନ୍ତୁ ଅସଲ କଥା ହେଲା, ଏହା କେବଳ ଲାଇନ୍ ଗଲେ ହିଁ କାମ କରେ, ଆଉ ତା ବି କେବଳ ଲାଇଟ୍, ଫ୍ୟାନ୍ ଭଳି କିଛି ଛୋଟ ଛୋଟ ଜିନିଷ ପାଇଁ। ତେବେ ପ୍ରଶ୍ନ ଆସୁଛି, ଏହା କାହା ପାଇଁ ଠିକ୍? କେଉଁ ପରିସ୍ଥିତିରେ ଆମେ କହିପାରିବା ଯେ ହଁ, ହାଇବ୍ରିଡ୍ ଲଗେଇବାଟା ଗୋଟେ ଭଲ ନିଷ୍ପତ୍ତି? ଚାଲନ୍ତୁ ଦେଖିବା। ଦେଖନ୍ତୁ, ହାଇବ୍ରିଡ୍ ଏକଦମ ସଠିକ୍ ପସନ୍ଦ ଯଦି ଆପଣଙ୍କ ଏରିଆରେ ପ୍ରତିଦିନ ଘନ ଘନ ଲାଇନ୍ କଟୁଛି କିମ୍ବା ଘରେ କିଛି ଜରୁରୀ ମେଡିକାଲ ମେସିନ୍ ଚାଲିବା ନିହାତି ଦରକାର। ଏମିତିକି ଛୋଟ ଦୋକାନ କିମ୍ବା କ୍ଲିନିକ୍ ପାଇଁ ବି ଏହା ଭଲ। ମୋଟାମୋଟି ଭାବେ ଯଦି ଲାଇନ୍ ଗଲେ ବି ଲାଇଟ୍, ଫ୍ୟାନ୍ ଚାଲୁ ରଖିବାଟା ବହୁତ ଜରୁରୀ, ତାହେଲେ ଏହା ଏକ ପ୍ରକାର ମାନସିକ ଶାନ୍ତି ପାଇଁ କରାଯାଇଥିବା ଖର୍ଚ୍ଚ। ଠିକ୍ ଅଛି, ଏବେ ଆସନ୍ତୁ କଏନ୍ର ଅନ୍ୟ ପଟକୁ ଦେଖିବା। କେଉଁମାନଙ୍କ ପାଇଁ ହାଇବ୍ରିଡ୍ ସିଷ୍ଟମରେ ପଇସା ଖର୍ଚ୍ଚ କରିବାଟା କେବଳ ପାଣିରେ ପକାଇବା ସହିତ ସମାନ? ଯଦି କେହି ବଡ଼ ସହରରେ ରହୁଛନ୍ତି, ଯେଉଁଠି ଲାଇନ୍ କମ୍ କଟେ, ଆଉ ମୂଳ ଲକ୍ଷ୍ୟ ହେଉଛି କେବଳ ବିଜୁଳି ବିଲ୍କୁ ଶୂନ୍ୟ କରିବା, ତାହେଲେ ହାଇବ୍ରିଡ୍ ଆଦୌ ଦରକାର ନାହିଁ। ବିଶେଷ କରି ଯଦି ଘରେ ଏସି ବେଶୀ ଚାଲୁଛି କିମ୍ବା ବ୍ୟାଟେରୀର ଝିଞ୍ଝଟରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ଅନଗ୍ରିଡ୍ ସିଷ୍ଟମ ହିଁ ସବୁଠୁ ବୁଦ୍ଧିମାନର ପସନ୍ଦ। ଆସନ୍ତୁ, ଏବେ ଏହାର ପଇସା କଥାକୁ ଟିକେ ଭଲ ଭାବରେ ବୁଝିବା। ହାଇବ୍ରିଡ୍ ପାଇଁ ଯେଉଁ ଅଧିକ ଟଙ୍କା ଦେବାକୁ ପଡୁଛି, ତାକୁ ଆମେ କେଉଁ ନଜରରେ ଦେଖିବା ଉଚିତ? ଏହା କ'ଣ ଗୋଟେ ଇନଭେଷ୍ଟମେଣ୍ଟ? ଏହି କଥାଟିକୁ ବହୁତ ଭଲ ଭାବେ ମନେ ରଖିବା ଦରକାର। ହାଇବ୍ରିଡ୍ ସିଷ୍ଟମରେ ଯେଉଁ ଅଧିକ ଟଙ୍କା ଲାଗେ, ତାହା କୌଣସି ରିଟର୍ଣ୍ଣ ପାଇଁ ନୁହେଁ। ଏହା ହେଉଛି ସେହି ସୁବିଧା ପାଇଁ କରାଯାଇଥିବା ଖର୍ଚ୍ଚ, ଯାହା ଲାଇନ୍ କଟିବା ସମୟରେ ମିଳେ। ସିଧା କଥା ହେଲା, ଏହାକୁ ଇନଭେଷ୍ଟମେଣ୍ଟ ଭାବିବା ଠିକ୍ ନୁହେଁ। ଏହା ଏକ କମ୍ଫର୍ଟ ଏକ୍ସପେନ୍ସ, ମାନେ ଆରାମ ପାଇଁ କରାଯାଇଥିବା ଖର୍ଚ୍ଚ। ଏହି ଫରକଟାକୁ ଆହୁରି ସହଜରେ ବୁଝିବା। ଦେଖନ୍ତୁ, ଇନଭେଷ୍ଟମେଣ୍ଟର ଲକ୍ଷ୍ୟ ହେଉଛି ଆର୍ଥିକ ଲାଭ, ଯାହାକୁ ଆମେ ହିସାବ କରିପାରିବା। କିନ୍ତୁ ହାଇବ୍ରିଡ୍ରେ ଯେଉଁ ଅଧିକ ଖର୍ଚ୍ଚ ହୁଏ, ତାର ଲାଭ ହେଉଛି ଭାବନାତ୍ମକ ବା ବ୍ୟବହାରିକ, ଯେମିତିକି ଅନ୍ଧାରରେ ରହିବାକୁ ପଡ଼ିବ ନାହିଁ। ଏହା ଏକ ମାନସିକ ଶାନ୍ତି, ଯାହାର କୌଣସି ଟଙ୍କାରେ ମୂଲ୍ୟ ନାହିଁ। ଆଉ ଗୋଟେ କଥା, ଯଦି କେହି ସେଲ୍ସମ୍ୟାନ୍ କହୁଛି ହାଇବ୍ରିଡ୍ ଲଗାନ୍ତୁ, ନହେଲେ ସୋଲାର ଲଗେଇବା ପୁରା ବେକାର, ତାହେଲେ ସେଇଠି ସାବଧାନ ହୋଇଯାନ୍ତୁ। ଏଇଟା କେବଳ ଗୋଟେ ସେଲ୍ସ ଟ୍ରିକ୍। କାରଣ ସବୁଠୁ ବଡ଼ ସତ କ'ଣ ଜାଣନ୍ତି? ସୋଲାରରୁ ପ୍ରକୃତ ଲାଭ କୌଣସି ନିର୍ଦ୍ଦିଷ୍ଟ ସିଷ୍ଟମରୁ ଆସେନି, ବରଂ ନିଜର ଆବଶ୍ୟକତାକୁ ବୁଝି ଠିକ୍ ଭାବରେ ପ୍ଲାନିଂ କରିବାରୁ ଆସେ। ତେବେ ଏବେ ଆମେ ବୁଝିଗଲେ ଯେ ହାଇବ୍ରିଡ୍ କାହା ପାଇଁ ଠିକ୍ ଆଉ କାହା ପାଇଁ ନୁହେଁ। କିନ୍ତୁ କଥା ଏଇଠି ସରୁନି। ଏହାପରେ ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି। ଆଉ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଲା, ଏହି ଯେଉଁ ବ୍ୟାଟେରୀ ଲାଗୁଛି, ତାହା କେତେ ବର୍ଷ ଚାଲେ, ଆଉ ଯେତେବେଳେ ଖରାପ ହେବ, ସେତେବେଳେ ଏହାକୁ ବଦଳାଇବା ପାଇଁ ଭବିଷ୍ୟତରେ କେତେ ଖର୍ଚ୍ଚ କରିବାକୁ ପଡ଼ିବ? ଏହି ପ୍ରଶ୍ନର ଉତ୍ତର ଜାଣିବା ବହୁତ ଜରୁରୀ। ଏ ବିଷୟରେ ଆମେ ଆମର ପରବର୍ତ୍ତୀ ଆଲୋଚନାରେ କଥା ହେବା।